ନିଆରା ଗଣତନ୍ତ୍ର ଦିବସ ପାଳନ। କମ୍ ଆଡମ୍ବର ମଧ୍ୟରେ ଦେଶର ଗଣତାନ୍ତ୍ରିକ ସମାରୋହ କିଛି ଭିନ୍ନ ଓ କିଛି ପ୍ରଥମ ଥର ପାଇଁ ପ୍ରଦର୍ଶିତ। ରାଜପଥରେ ରାଫେଲ ଲଢୁଆ ବିମାନ, ଅଯୋଧ୍ୟା ରାମ ମନ୍ଦିରର ମଡେଲ, ଶକ୍ତିଶାଳୀ ଲଦାଖ ସୀମା ସୈନ୍ୟବଳ, ଓଡ଼ିଶାର ଚିତାକର୍ଷକ ନୃତ୍ୟ ବଜାସାର। ଆଜି ଦେଶ 72ତମ ଗଣତନ୍ତ୍ର ଦିବସ ପାଳନ କରୁଛି। ସବୁ ବର୍ଷ ପରି ଏଥର ମଧ୍ୟ ଦିଲ୍ଲୀ ରାଜପଥରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲେ ମଧ୍ୟ କରୋନା ପରିସ୍ଥିତି ହେତୁ ଆୟୋଜନକୁ କମ୍ କରାଯାଇଛି। ଦର୍ଶକଙ୍କ ସଂଖ୍ୟା 25,000 ସୀମିତ କରାଯାଇଛି। ପ୍ରଜ୍ଞାପନ ମେଢ଼ର ସଂଖ୍ୟା ମଧ୍ୟ ଅନ୍ୟ ବର୍ଷ ତୁଳନାରେ କମ୍ ହୋଇଛି। ତେବେ ଏଥର ଗଣତନ୍ତ୍ର ଦିବସରେ ଅନେକ କିଛି ପ୍ରଥମ ଥର ପାଇଁ ହୋଇଛି। ପ୍ରାୟ 50 ବର୍ଷ ପରେ ପ୍ରଥମ ଥର ପାଇଁ ଦେଶର ଗଣତନ୍ତ୍ର ସମାରୋହରେ ବିଦେଶରୁ ଅତିଥି ଯୋଗଦାନ କରିପାରିନାହାନ୍ତି। ଏଥର ପ୍ରଥମ କରି କେନ୍ଦ୍ର ଶାସିତ ଅଞ୍ଚଳ ଲଦାଖ ତାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିଛି। ଏଥିରେ ଲଦାଖର ସଂସ୍କୃତି ଏବଂ ସାମ୍ପ୍ରଦାୟିକ ସହାବସ୍ଥାନା ସହ କଳା ଓ ସ୍ଥାପତ୍ୟ, ଭାଷା ଓ କଥିତ ଭାଷା, ପ୍ରଥା ଏବଂ ପରମ୍ପରା, ମେଳ ଓ ଉତ୍ସବ, ସାହିତ୍ୟ ଓ ସଙ୍ଗୀତ ଆଦି ପ୍ରଦର୍ଶିତ ହୋଇଛି। ଗୁଜରାଟର ପ୍ରଜ୍ଞାପନ ମେଢ଼ରେ ଥିଲା ମୋଧେରା ସୂର୍ଯ୍ୟ ମନ୍ଦିରର ପ୍ରତିକୃତି। ଉତ୍ତରପ୍ରଦେଶ ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଥିଲା ପ୍ରସ୍ତାବିତ ରାମ ମନ୍ଦିରର ପ୍ରତିକୃତି। ସେହିଭଳି ବାୟୋଟେକ୍ନୋଲୋଜି ବିଭାଗର ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଥିଲା COVID-19 ଟିକାକରଣ ପ୍ରକ୍ରିୟା। ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ପ୍ରଥମ ମହିଳା ପାଇଲଟ ଭାବେ ଭାଗ ନେଇଥିଲେ ଫ୍ଲାଇଟ୍ ପାଇଲଟ ଲେଫ୍ଟନାଣ୍ଟ ଭାବନା କାନ୍ତ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ହେବା ପରେ ଆରମ୍ଭ ହୋଇଥିଲା ବାୟୁସେନାର ପରାକ୍ରମ ପ୍ରଦର୍ଶନ। ଡାକୋଟା ବିମାନକୁ 2 MI-17 IV ହେଲିକପ୍ଟର ବେଢ଼ି ପ୍ରଦର୍ଶନ କରିଥିଲେ ରୁଦ୍ର। ସେହିଭଳି 2 ଜାଗୁଆର ଏବଂ 2 ମିଗ୍ ଲଢୁଆ ବିମାନ ସହ ଗୋଟିଏ ରାଫେଲ ମିଶି 300 ମିଟର ଉର୍ଦ୍ଧ୍ୱରେ ଘଣ୍ଟା ପ୍ରତି 780 କିଲୋମିଟର ବେଗରେ ପ୍ରଦର୍ଶନ କରିଥିଲେ ଏକଲବ୍ୟ। ଏଥିସହିତ ଯେତେବେଳେ ଉତ୍ତରପ୍ରଦେଶର ପ୍ରଜ୍ଞାପନରେ ରାମ ମନ୍ଦିରର ମଡେଲ ରାଜପଥ ଦେଇ ଯାଉଥିଲା, ସେତେବେଳେ କରତାଳି ସହ ଉତ୍ସାହ ସ୍ପଷ୍ଟ ଦେଖାଯାଉଥିଲା। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଚଳିତ ବର୍ଷର ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ପ୍ରଜ୍ଞାପନ ପ୍ରସ୍ତୁତ କରିଛି। ସାମ୍ପ୍ରତିକ ସମୟରେ ସରକାର ଆଣିଥିବା ଐତିହାସିକ ଶ୍ରମ ସଂସ୍କାରକୁ ଏଥିରେ ଦର୍ଶାଯାଇଛି। ଏଥର ପ୍ୟାରେଡ୍ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇପାରି ନଥିଲେ ମଧ୍ୟ ରାଜପଥରେ ନୃତ୍ୟ ସଙ୍ଗୀତର ଚିତାକର୍ଷକ ନୃତ୍ୟ ବଜାସାଲ ପ୍ରଦର୍ଶନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।